ଆରେ ଇଏ ମୋର କି ରୂପ ବୁମ୍ ଆସିଲି ନା ଏବେ ଅସଲ ରୂପକୁ। ମୋର କାହ୍ନା ବାପାକୁ କାହାର ନଜର ନ ଲାଗୁ। ସକାଳୁ ସକାଳୁ ସବୁ କାମ ସାରିଲା ପରେ ରୋଷେଇ କରିଦେଇଥିଲି। ଭାତ ରୁଟି ତା ସାଙ୍ଗକୁ ଜଇଁ ଆଳୁ ତରକାରୀ। କ'ଣ ବୁଝିପାରିଲେନି? ଆରେ ଜହ୍ନି ଆଳୁ ତରକାରୀ ମୋ ପୋସ୍ତ ଦେଇକି କରିଥିଲି। ଯେହେତୁ ଆଜି ଗ୍ରହଣ ଲାଗୁଛି ତେଣୁ ସକାଳୁ ସକାଳୁ ଖିଆପିଆ ସବୁ ହେଇଯିବ। ତାପରେ ଯେଉଁ କପଡ଼ା କାଟିକି ରଖିଥିଲି ଟିକେ ସିଲେଇ କରିଦେଇଥିଲି। ଗୋଟାଏ ବାଜିବା ପୂର୍ବରୁ ହିଁ ସବୁ କାମ ଖାଇ ପିଇ ସାରି ଦେଇଥିଲୁ। ଆଉ ଏଭଳି ଭାବେ ସେ ସ୍କ୍ରଞ୍ଚେସ୍ ଗୁଡ଼ିକ ମୁଁ ରେଡ଼ି ମଧ୍ୟ କରିନେଇଥିଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେ ସ୍କ୍ରଞ୍ଚେସ୍ର ଟିକେ ଫଟୋ ଆଉ ଭିଡ଼ିଓ ସୁଟ୍ ମଧ୍ୟ କରିଦେଇଥିଲି। ତାପରେ ଯେହେତୁ କାମ ନଥିଲା ବାଡ଼ି ବଗିଚା ଆଡ଼େ ଟିକେ ବୁଲିବା ପାଇଁ ପଳେଇଥିଲି। ଏଗୁଡ଼ିକ ମଧ୍ୟ ପୁରା ଜଙ୍ଗଲ ହେଇଯାଇଛି ଆଉ କେତେ ସାରା ଚମ୍ପା ଫୁଲ ଫୁଟିଛି ଦେଖିପାରୁଥିବେ। ଛାତ ବଗିଚାକୁ ମଧ୍ୟ ପଳେଇ ଯାଇଥିଲି ଟିକେ। ଆଉ ଛାତରେ ବହୁତ ସାରା ଅଳିଆ ହେଇକି ପଡ଼ିଥିଲା ତାକୁ ସବୁ ସଫା କରିଦେଇଥିଲି। ତା ସହିତ କିଛିଟା କୁଣ୍ଡରୁ ଘାସ ମଧ୍ୟ ଉପାଡ଼ି ଦେଇଥିଲି। ଯେଉଁ ରେଲିର କୁଣ୍ଡ ଥିଲା 5-6ଟି ରୋରୁ ସବୁ ଘାସ ବାଛି ଦେଇଥିଲି। ଏତିକି ଭିତରେ ସ୍ୱାମୀ ଆସିକି ପହଞ୍ଚି ଯାଇଥିଲେ ଭୁବନେଶ୍ୱରରୁ। ଗଲାବେଳେ ତ ଭିଡ଼ିଓ କରିପାରିନଥିଲି କିନ୍ତୁ ଆସିଲା ବେଳେ ଟିକେ କରିଦେଇଥିଲି। ଆଉ ରାତିରେ ଯେହେତୁ କାମ ନଥିଲା ପିଲଫ୍ ମାସ୍କ ଟିକେ ଲଗାଇ ଦେଇଥିଲି। ଆଉ ଗୋଟେ ନୂଆ ଶାଢ଼ୀ ଆଣିଥିଲି ତାର ମୁହଁ ମାରିକି ସିଲେଇ କରିଦେଇଥିଲି। ବ୍ଲାଉଜ୍ ପିସ୍ ମଧ୍ୟ କାଟି ଦେଇଥିଲି। ତାପରେ ରାତିରେ ଚୁଡ଼ା କଦଳୀ ନଡ଼ିଆ ଏମିତି ପକେଇକି ଲେମ୍ବୁ ଲଗେଇକି ଖାଇ ଦେଇଥିଲୁ ଆଉ ଶୋଇପଡ଼ିଥିଲୁ। ଯେହେତୁ ଗ୍ରହଣ ଲାଗିଛି ସେଥିପାଇଁ ସାଧା ସିଧା ଆଜି ବେଶୀ କିଛି କାମ ନଥିଲା। ଦିନଟି ବହୁତ ଭଲରେ କଟିଲା।